କେରଳରେ ନରବଳି ଘଟଣା ଏବଂ ମୃତ ଶରୀରକୁ 56 ଖଣ୍ଡ କରି କାଟି କାଟି ରାନ୍ଧି ଖାଇଲେ ଅଭିଯୁକ୍ତ। ହଁ ଆଜ୍ଞା, ଏହି ଘଟଣା ଘଟିଛି ଥିରୁଅନନ୍ତପୁରମ କେରଳର। କେରଳ ନରବଳି ଘଟଣା ଆସିଥିଲା ଚାଞ୍ଚଲ୍ୟକର ତଥା ଶରୀରକୁ 56 ଖଣ୍ଡ କରି କଟାଯାଇଥିଲା। କେବଳ ଏତିକି ନୁହଁ, ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପରେ ଏହି କଟା ଶରୀରକୁ ରାନ୍ଧି ଖାଇଲେ ଲୋକେ। ସାମ୍ବାଦିକ ସମ୍ମିଳନୀରୁ ଘଟଣା ଉପରେ ପରଦା ହଟାଇଛି commission police. Kochi commissioner CH ନାଗରାଜକୁ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ସଫିଙ୍କ ଅପରାଧଙ୍କ ରେକର୍ଡ ରହିଛି। ସେ ଦମ୍ପତି ଭଗବଲ ସିଂ ଏବଂ ତାଙ୍କ ପତ୍ନୀ ଲୀଲାକୁ ଅର୍ଥ ଲୋଭର ପ୍ରଲୋଭନ ଦେଖାଇ ନରବଳିର ସାହାଯ୍ୟ କରିବାକୁ ମନାଇଥିଲେ। ମୃତ ଶରୀରକୁ ଖଣ୍ଡକୁ ଭଲବଲ ସିଂହଙ୍କ ଘର ଅଗଣାରେ କିଛି ସ୍ଥାନରେ ପୋତାଯିବା ସହିତ ତିନି ଅଭିଯୁକ୍ତ ମୃତଙ୍କ ଶରୀରକୁ ଗୋଟିଏ ଅଂଶକୁ ରୋଷେଇ କରି ମଧ୍ୟ ଖାଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଥମ ମୃତକକୁ ଟଙ୍କା ଲୋଭ ଦେଖାଇ ଏବଂ ଗୁଣିଗାରେଡ଼ି ସାମିଲ କରାଯାଇଥିବା ଜଣାପଡ଼ିଛି। ଏହାପରେ ଏଭଳି କାଣ୍ଡ କରିଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଅଭିଯୁକ୍ତକୁ 14 ଦିନିଆ ରିମାଣ୍ଡରେ ନିଆଯାଇ ପଚରାଉଚରା କରୁଛି। ଏଭଳି ହତ୍ୟାକାଣ୍ଡ ପଛରେ ଅନ୍ୟ କେଉଁମାନେ ରହିଛନ୍ତି ସେ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ।